କୃଷ୍ଣପ୍ରସାଦ ସିଆଣ୍ଡି ସମୁଦ୍ରକୂଳରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଫେବୃଆରୀ ମାସଠାରୁ ଅଲିଭ୍ ରିଡ୍ଲେ କଇଁଛମାନେ ସମୁଦ୍ରକୂଳକୁ ଆସି ଅଣ୍ଡା ଦେଇ ଚାଲିଯିବା ପରେ ବନ ବିଭାଗ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବନ କର୍ମଚାରୀମାନେ କୃତ୍ରିମ ହାଜରୀ କରି ଅଣ୍ଡାକୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିଥିଲେ। ଏବେ 45-50 ଦିନ ପରେ ଅଣ୍ଡାଗୁଡ଼ିକରୁ ଛୁଆ ଫୁଟୁଛନ୍ତି। ସବୁ କଇଁଚ ଛୁଆମାନେ ସମୁଦ୍ର ମୁହାଁ ହେଉଥିବାରୁ ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ସିଆଣ୍ଡି ଏବଂ ବାଲିଅଁଳା ବିଟ୍ ହାଉସ୍ ନିକଟ ସମୁଦ୍ରକୂଳର। ଅଣ୍ଡା ଫୁଟିବା ପରେ ବନ କର୍ମଚାରୀମାନେ ଟ୍ରେ ମାଧ୍ୟମରେ ଏକାଠି କରି ସମୁଦ୍ର ପାଣିରେ ସୁରକ୍ଷିତ ଭାବରେ ଏହାକୁ ଛାଡ଼ୁଛନ୍ତି। ବନ କର୍ମଚାରୀମାନେ ଚିଲିକା ଡିଭିଜନରୁ ପାଖାପାଖି 67,063 ଅଣ୍ଡାକୁ ସମୁଦ୍ର ବେଳାଭୂମିରୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିଥିଲେ, ଯେଉଁଥିରୁ ଏବେ କୁନି କୁନି ଛୁଆ ବାହାରି ସମୁଦ୍ର ମୁହାଁ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଆମର ଜାନୁଆରୀ ଶେଷ ଆଡ଼ିକି ଏବଂ ଫେବୃଆରୀ ମାସର ପହିଲାରୁ ଆମର ଯେଉଁ ଅଲିଭ୍ ରିଡ୍ଲେ କଇଁଚମାନେ କୂଳକୁ ଆସନ୍ତି ଏବଂ ବେଳାଭୂମିର ଯେଉଁ ବାଲୁକା ଶଯ୍ୟାରେ ସେମାନଙ୍କର ଅଣ୍ଡାକୁ ଦିଅନ୍ତି ଏବଂ ବାଲି ଘୋଡ଼ାଇକରି ତାକୁ ସୁରକ୍ଷିତ କରିଦେଇ ପୁଣି ସମୁଦ୍ର ଗର୍ଭକୁ ପଳାଇଯାଆନ୍ତି। ସେ ଅଣ୍ଡା ଯେଉଁ ସୁରକ୍ଷିତ ହୋଇକି ଥାଏ, ସେ ଅଣ୍ଡା ସୁରକ୍ଷିତ ହୋଇକି ରହେ ଏବଂ 45 ଦିନ ପରେ ତା'ର ଶାବକମାନେ ଅଣ୍ଡାରୁ ବାହାରନ୍ତି। ହଜାର ହଜାର କୋଟି କୋଟି ସଂଖ୍ୟାରେ ବର୍ତ୍ତମାନ ଶାବକମାନେ ଯେଉଁ ଖେଳୁଛନ୍ତି, ବିଚରଣ କରୁଛନ୍ତି, ଅତି ମନୋରମ ଦୃଶ୍ୟ। ଯେକୌଣସି ଯଦି ଦର୍ଶକ ଦେଖେ, ପରିଭ୍ରମଣରେ ଆସନ୍ତି, ଦେଖନ୍ତି, ଯଦି ସେ ଭୁଲି ପାରିବେନି। ଗତ ମାର୍ଚ୍ଚ ମାସଠାରୁ ସମୁଦ୍ର ବେଳାଭୂମିକୁ ଆସି ଅଲିଭ୍ ରିଡ୍ଲେ କଇଁଚ ଅଣ୍ଡା ଦେବା ପରେ କର୍ମଚାରୀମାନେ ସମସ୍ତ ଅଣ୍ଡାକୁ ସମୁଦ୍ର ବେଳାଭୂମିରୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିଥିଲେ, ଆଉ ସେଥିରୁ ଅଣ୍ଡାରୁ ଛୁଆ ଫୁଟି ଶାବକମାନେ ସମୁଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କଇଁଚଙ୍କର ଅଣ୍ଡାଦାନ ଏବଂ ଏହି ଋତୁରେ କଇଁଚ ଶାବକମାନେ ସମୁଦ୍ର ବେଳାଭୂମିକୁ ଯାଉଥିବାର ମନୋରମ ଦୃଶ୍ୟ ବେଳାଭୂମିରେ ଦେଖିବାକୁ ମିଳିଛି। ସେଇ ଯେଉଁ ସୁରକ୍ଷିତ ଅଣ୍ଡାଟା ବର୍ତ୍ତମାନ ସୁରକ୍ଷିତ ଥିବାରୁ ବର୍ତ୍ତମାନ ଶାବକମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ଯେଉଁଟାକି ବନ୍ୟପ୍ରାଣୀ ବିଭାଗ ଯତ୍ପର ନାସ୍ତି ଚେଷ୍ଟା କରି ତାକୁ ସୁରକ୍ଷିତ ରଖାଯାଇଥିଲା। ଏବେ ବର୍ତ୍ତମାନ ଶାବକମାନେ ଫୁଟି ବର୍ତ୍ତମାନ ବିଚରଣ କରୁଛି ଆନନ୍ଦ ଉଲ୍ଲାସରେ, ପାଣି ନୀଳ ଜଳରାଶି ଭିତରେ ଯେଉଁ ପ୍ରକାର ପାଣି ଲହଡ଼ାରେ ସେମାନେ ବର୍ତ୍ତମାନ ବିଚରଣ କରୁଛନ୍ତି, ଆଉ ବାଲୁକା ଶଯ୍ୟା ଉପରେ ଯେଉଁ ମନୋରମ ପରିବେଶ ସୃଷ୍ଟି ହୋଇଛି, ଯେକୌଣସି ପରିଦର୍ଶକ ଦେଖିଲେ ନିଶ୍ଚିତ ଭାବରେ ଆତ୍ମବିଭୋର ହୋଇଯିବ। ଅଲିଭ୍ ରିଡ୍ଲେ କଇଁଚଙ୍କର ପ୍ରଜନନ ଋତୁ ଆରମ୍ଭ ହେବାରୁ ନେଇ କଇଁଚ ଶାବକମାନେ ସମୁଦ୍ରକୁ ଯାଉଥିବାର ଦୃଶ୍ୟ ବେଶ ମନୋରମ ହୋଇଛି। କୃଷ୍ଣପ୍ରସାଦରୁ ଚିନୁ ପଲେଙ୍କ ରିପୋର୍ଟ, କନକ ନ୍ୟୁଜ୍। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।